ବାଇପାସ୍ ରୁ ବାହାରିଲୁ। ବର୍ତ୍ତମାନ ଆମେ ଯାଉଛୁ ବାଲକୁମାରୀ, ତ ସେଇଟା ବରହମପୁରରୁ ଜିପିଏସ୍ ଦେଖାଉଛି 30 କିଲୋମିଟର, 30-32 କିଲୋମିଟର ଏମିତି ଦେଖାଉଛି। ତ ଏବେ ହାଇୱେରେ ସିଧା ଯିବାର ଅଛି 17 କିଲୋମିଟର, ତ 20 କିଲୋମିଟର ପଳେଇ ଆସିଲୁ ବରହମପୁରରୁ, ହାଇୱେରେ 17 କିଲୋମିଟର। ତ ଏଠି ଅଛି ପିତାତାଲି, ଚିକିଟି ଅଛି 12 କିଲୋମିଟର, ଆଉ ପିତାତଲି ଅଛି 8 କିଲୋମିଟର। ଚିକିଟି ସାଇଡ଼ରେ ପାହାଡ଼ ବହୁତ ଅଛି, ବେଶୀ ଉଚ୍ଚା ପାହାଡ଼ ନୁହଁ। ଶ୍ରୀ ଶ୍ରୀ ମା ବାଲକୁମାରୀ ଶିଖରପୀଠକୁ ରାସ୍ତା ଭାୟା ରାମପୁର ପି ନେଉଳ ପଳେଇଲା। ଏପଟେ ଦେଖନ୍ତୁ, ଏଠି ପାଣି ଷ୍ଟୋରେଜ୍ ହେଇଯାଇଛି ଜାଗାରେ, ସାଇଡ଼୍ରେ ଗାଧେଇବା ପାଇଁ ବ୍ୟବସ୍ଥା କରାହେଇଛି। ଆଉ ସାମ୍ନାରେ ଦେଖନ୍ତୁ, ତ ଜଣକୁ ମୁଁ ପଚାରୁଥିଲି, ସେ କହୁଥିଲେ ବନ୍ଧ ଅଛି ଗୋଟେ, ତ ଏଇଠୁ ଦେଖନ୍ତୁ ଲେଫ୍ଟକୁ ରାସ୍ତା ଅଛି ପୁରା ସେ ପାହାଡ଼ ସାଇଡ଼୍ରେ, ବହୁତ ହି ସୁନ୍ଦର ରାସ୍ତାଟେ ଦେଖାହେଉଛି। ଆଉ ମେ ବି ଏଇ ସାଇଡ଼୍କୁ ଅଛି ନୂଆଗାଁ, ସେପଟେ ଅଛି ଜାଗା ଦେଖନ୍ତୁ, ଏକ କହନ୍ତି ବ୍ୟୁଟି, ବହୁତ ହି ସୁନ୍ଦର। ସେପଟେ ଆକାଶରେ ହାଲକା ହାଲକା ବାଦଲ ଅଛି, ଆହୁରି ଆହୁରି ମାନେ ବ୍ୟୁଟିଫାଏ କରୁଛି ଜାଗାକୁ। ତ ଇଏ ହେଲେ ଶୁଭ, ଫାର୍ଷ୍ଟ ଟାଇମ୍ ଫିଚର୍ ହେଉଛନ୍ତି ବ୍ଲଗ୍ରେ, ସେପଟେ ମାମା ଅଛି, ବହୁତ ହି ସୁନ୍ଦର। ବାଇକ୍ରେ ଆସିବେ ଭାରି ବଢ଼ିଆ ଲାଗିବ, ପହଞ୍ଚିଗଲେ କି ବାଲକୁମାରୀ ବିଶ୍ରାମ ଲେଖା ହେଇଛି, ଏଠି ବା ସିଡ଼ି ଅଛି, ତ ସିଡ଼ି ଅଛି 1270+57 କରିକି ଟୋଟାଲ ଅଛି 1327 ଏଭଳିଆ ସିଡ଼ି ଅଛି। ଆଉ ତ ଏପଟେ କେହି ଲୋକ ଯାଉନାହାନ୍ତି, କାହିଁକିନା ରାସ୍ତା ହେଇଯାଇଛି, ଗାଡ଼ି ପଳେଇବ ପୁରା ଉପରକୁ। ଯଦି ଯିବେ 1327 ସିଡ଼ି ଚଢ଼ିକି ଯିବେ ଏପଟେ। ଓକେ, କାର 20 ଟଙ୍କା, ବାଇକ୍ 10 ଟଙ୍କା, ବସ୍ 50 ଟଙ୍କା, ମିନି ବସ୍ 50 ଟଙ୍କା। ତ ଆମର ଏଇଟା କାର୍, ଆମେ ଦେବା 20 ଟଙ୍କା। 6ଟାରେ ଗେଟ୍ ଖୋଲା ହେଉଛି, ସନ୍ଧ୍ୟା ଛଅଟା ପରେ ଗେଟ୍ ବନ୍ଦ, ଟିକେଟ୍ କାଟି ସାରିଲା ପରେ ଗେଟ୍ ଖୋଲା ହେଲା ପୁରା ଟାଇଟ୍। ଘାଟି ରାସ୍ତା ଷ୍ଟାର୍ଟ, ତ ଏବେ ମୁଁ ଗାଡ଼ି ଚଲାଉଛି, ଦୀପୁ ଧରିବ କ୍ୟାମେରା। ଏଇ ସାଇଡ଼୍ରେ ଯେଉଁ ରାସ୍ତା ଅଛି ପୁରା ସିଧା, ଗୋଟେ ପାଖାପାଖି 300 ମିଟର ଖଣ୍ଡେ ପୁରା ଉଠାଣି, ଏସି ଜମା ଦେବେନି, ସେକେଣ୍ଡ କି ଥାର୍ଡ଼ ଗିଅର୍ ଭିତରେ ରଖିବେ ଗାଡ଼ିକି, ଥାର୍ଡ଼ ଗିଅର୍ ମଝିରେ ମଝିରେ କେଉଁଠି ଲାଗିବ ନହେଲେ ସେକେଣ୍ଡ ଗିଅର୍ରେ ହିଁ ଚାଲିବ। ସେଇ ଯେଉଁ ବୁଲାଣି ଅଛି ତାପରଠୁ ଷ୍ଟ୍ରେଟ୍ ପୁରା ଉଠାଣି। ଓକେ, ଆଶ୍ଚର୍ଯ୍ୟ ପ୍ରକାର ଏଠି ପାଣି ବାହାରୁଛି ଏତେ ଉଚ୍ଚରେ। ଟେଷ୍ଟ ବି ଭଲ ଲାଗୁଛି, ଖରାପ ନୁହେଁ, ଏତେ ଉଚ୍ଚରେ ଟ୍ୟୁବଲ୍ ଅଛି।
फाइन हमें आसिकी पहुँचलु बालकुमार जो अच्छी पार्किंग जगह एटी एक्चुअली दुईटा पार्किंग अच्छे ऊपर गोटे अच्छे आगे तौक आउ गए भी अच्छे तो यू स्टार्ट सीढ़ी तो पचार पखापाखि 250 सीढ़ी तो यहाँ गोटे बढ़िया जिनस कर कभर कर ना ये खरार जावा भारी मैं टफ हो जमती सीढ़ी अच्छी सीढ़ी टी हाइट भी अच्छे बेस कम हाइट ना हाइट टी अच्छी आटा गोटे ऊपर कभर दिखाई ये गोटे रेस्ट पाई बनाई टी बस हे आपट देखु तल भ्यू केमती अच्छे सेपटे बहुत बड़ पथर अच्छे शिवलिंग को कन्वर्ट कराई सामने देखता पहाड़ ओके ओपट सीढ़ी 1327 रास्ता है जा न प्रथम देखते जो सीढ़ी अच्छी तलू देखली ये तो आसिक पहुँची फाइनाली ओके तले लिखाई चप्पल रखु ऊपर भी लिखाई चप्पल रखत तो फाइनाली घाटी रास्ता चढ़िकी आठ जो 250 सीढ़ी थी ताकू चढ़ी आम आसिक पहुँचलु पहाड़ पूरा टप्रे जो अच्छा माँ बालकुमारी तो चलो तो देखा केमती कौन अच्छे ये सब मानसिक फिता लोक मैंने बांधुं तो सेपटे टॉयलेट अच्छे पांचटा टॉयलेट अच्छे सब चाबी पड़ी आपटे जो रास्ता जहाँ देखा जा कहार ना दीप स्टैंड अच्छे एपटे पानी व्यवस्था भी अच्छे व्यवस्था मैंने पा आसुची ओके तो ये देखूँ माँ सामने अच्छा तो लोक कथा जना जाऊे केशव राउतराय जे कि ये जो चिकिटी गड़ अच्छी तार राजा थे 881 साल रे माँ को प्रतिष्ठा करते तो पचर बहुत सारा कहानी अच्छे एक्चुअली कहानी केत दूर सत के दूर मीछ मुझा जानी जदि कौन भी भ्यूअर्स बालकुमारी रो इतिहास विषय किसी जानी थे मुझे काइंडली कह भी कमेंट्रे निश्चय मेनसन करूँ अशोधार जो इतिहास अच्छे माँ से बहुत सारा लोकों पाखे पहुँची पार आ गोटे कथा जदि आप भिडियो सब पसंद आसता है तो निश्चय भिडियो को लाइक करूँ सेयार करूँ और निजर मतामत कमेंट बक्स निश्चय रखत सामने पहाड़ बहुत ही सुंदर देखा देख पड़ते बहुत ही सुंदर और सेपटे किसी गाँव अच्छे सुबह बेसी कड़ुका ना उड़ी जीव पुणी ओके एटी तो माँ का दर्शन हो गला पूरा टॉप रे अच्छे मंदिर बहुत ही सुंदर बर्तमान एपटे टे जोरे पवन दूची गंजाम रे एमती पहाड़ पर जो भी देवी देवता मंदिर अच्छी ताकू बहुत बढ़िया से डेवलप कराऊ टूरीजम को डेवलपमेंट करने तो आप बालकुमारी कहतु बुद्धकोल कहतु कि मोहरी कालुआ कहतु सब जगह एमती बहुत बढ़िया से रास्ता बनाई कि जगह को बहुत सुंदर डेवलप कराऊ
ଏଠି ଯାତ୍ରୀମାନେ ଯେଉଁ ଆସିଥିଲେ ଖିଚୁଡ଼ି ଆଉ ମାଲପୁଆ କାଟୁ ଦୁଇପଟେ ମାଲପୁଆ ଦେଖିବା ପ୍ରସାଦ ମିଳୁଛି ତଳେ ସେଠି ଗୋଟେ ବସ୍ ଆସିଲା ବହୁତ ସାରା ଲୋକ ଆସିଲେଣି ତଳେ ଫିଷ୍ଟ କରିବା ପାଇଁ ସବୁ ଜାଗା ଅଛି ଘର ଅଛି ହେଲା ଏଠି ଭଡ଼ା ନେଇକି ଆପଣ ରେଣ୍ଟରେ ନେଇକି ତାକୁ ସେଠି ଫିଷ୍ଟ କରିପାରିବେ ସେଇଟା ଦଶ ବଡ଼ଟା 20 ନା କ'ଣ ଓକେ ତ ଆମେ ଏଠୁ ବର୍ତ୍ତମାନ ବାହାରୁଛୁ ତଳେ ଯେଉଁ ପଥର ଅଛି ଯାହାକୁ ଶିବଲିଙ୍ଗର ଗୋଟେ ଆକାର ଦିଆହେଇଛି ତ ସେଠିକି ଯିବୁ ସେଠୁ ଟିକେ ବୁଲିକି ଏଠୁ ବାହାରିବୁ ଆଉ ଶ୍ରୀ ଶ୍ରୀ ତ୍ରିଲୋକେଶ୍ୱର ମହାଦେବ ସେ ସାଇଡ଼୍ରେ ଗୋଟେ ପାର୍କ ବନା ହେଉଛି ଏପଟେ ମହାଦେବ ଅଛନ୍ତି ଯେଉଁଟାକି ବାଳକମାଳୀର ଆଇଡେଣ୍ଟିଟି କହିଲେ ଚଳେ ୱେଲ୍ ଏଠି ସବୁ ଜାଗା ବୁଲାବୁଲି ସରିଗଲା ବର୍ତ୍ତମାନ ଏଠୁ ଆମେ ବାହାରିବୁ ଜାଗା ବହୁତ ହି ପସନ୍ଦ ଆସିଲା ଆପଣ ଯଦି ଆସୁଛନ୍ତି ଶୀତଦିନେ ନିଶ୍ଚୟ ଆସିବେ ନଭେମ୍ବରରୁ ଫେବୃଆରୀ ସବୁଠୁ ବେଷ୍ଟ ଟାଇମ୍ ଏଠି ଆସିକି ବୁଲିବା ପାଇଁ ତ ଯେମିତି କହିଲି ବ୍ରହ୍ମପୁରରୁ 30-35 କିଲୋମିଟର ଡିଷ୍ଟାନ୍ସ ଅଛି ଗୋଟେ କଥା କହିବି ଆପଣ ଯଦି ଆସୁଛନ୍ତି ନର୍ମାଲ୍ ଡେଜ୍ରେ ତ ସେକେଣ୍ଡ ହାଫ୍ରେ ଚେଷ୍ଟା କରିବେ ଆସିବା ପାଇଁ ଟିକିଏ ଖରା କମ୍ ଥିବ ପାହାଡ଼ ଉପର ଜାଗା ଫାଙ୍କା ଟିକିଏ ଅଛି ତ ଆପଣ ଯଦି 4 ସମୟରେ ଆସିବେ ତ ଜାଗାକୁ ବହୁତ ବଢ଼ିଆସେ ଏନ୍ଜୟ କରିପାରିବେ ଆଉ ସନ୍ସେଟ୍ ବି ଦେଖିପାରିବେ ନିଶ୍ଚୟ ଏଠି ସନ୍ସେଟ୍ଟା ବହୁତ ହି ସୁନ୍ଦର ଥିବ ତ ଆପଣଙ୍କୁ ଯଦି ଭିଡ଼ିଓ ପସନ୍ଦ ଆସିଛି ତ ନିଶ୍ଚୟ ଲାଇକ୍ ସେୟାର କମେଣ୍ଟ କରିଦିଅନ୍ତୁ ଆଉ ଯଦି ଏ ଯାଏଁ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି ତ ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ ଥ୍ୟାଙ୍କସ୍ ଫର୍ ୱାଚିଙ୍ଗ